ଜୟ ଜଗନ୍ନାଥ ସାଙ୍ଗମାନେ, ମୋତେ ଆଜି ବହୁତ ଇଚ୍ଛା ହେଲା ସାରୁ ଭଜା ଖାଇବା ପାଇଁ। ମୁଁ ସକାଳୁ ସାରୁକୁ ଭଲ ଭାବରେ ସଫା କରିକି ସିଝେଇ ଦେଇଥିଲି। ତାକୁ ଟିକେ ସମୟ ଥଣ୍ଡା ହେଲା ପରେ ବାହାର କରିଦେଇକି ତାକୁ ଦେଖନ୍ତୁ ଥଣ୍ଡା ହେଲା ପରେ ଚୋପା ଛଡ଼ଉଛି। ଚୋପା ଦେଖନ୍ତୁ ଏମିତି ଛଡ଼େଇଦେଲି। ସବୁ ଗୁଡ଼ାକ ଚୋପା ଛଡ଼େଇଦେଲି, ମୋତେ ଯେତିକି ଦରକାର ଥିଲା। ଚୋପା ଛଡ଼େଇ ସାରିଲା ପରେ ତାକୁ ଗୋଲ ଗୋଲ ହଉ କି ଲମ୍ବା ଲମ୍ବା ଆପଣଙ୍କୁ ଯେମିତି ପସନ୍ଦ ସେମିତି ସେପ୍ରେ କାଟିବେ। ମୁଁ ଦେଖନ୍ତୁ ଗୋଲ ଗୋଲ କରିକି କାଟି ଦେଇଛି। ତାକୁ ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ସେଥିରେ ବେସନ କି ଚାଉଳ ଗୁଣ୍ଡ ଯେଉଁଟା ଆପଣଙ୍କ ପସନ୍ଦ ମୁଁ ସେଇଟା ଥିବ ସେଇଟା ଆପଣ ପକାଇବେ। ମୁଁ ବେସନ ଗୁଣ୍ଡ ଟିକେ ପକାଇ ଦେଇଥିଲି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ କି ସୋରିଷ ବଟା ଯେଉଁଟା ପସନ୍ଦ ଆପଣଙ୍କର ସେଇଟା ନିହାତି ପକାଇବେ। ସବୁ ପକାଇକି ତାକୁ କିଛି ସମୟ ଗୋଳେଇକି ରଖିଦେଇଥିଲି। ଆଉ କୋଉମାନଙ୍କୁ ଭଲ ଲାଗେ ସାରୁ ଭଜା ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ତାକୁ ସମୟ ରଖି ସାରିଲା ପରେ ତାପରେ ଚୁଲିରେ ତାୱା ବସେଇକି ତାକୁ ଭଲ ଭାବରେ ସାଇଜ୍ କରିକି ତାୱାରେ ଦେଲି। ତାୱାରେ ଦେଲା ପରେ ତାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଯେତିକି ଲାଲ ହେବ ସେତିକି ହିଁ ସାରୁ ଭଜାଟା ଟେଷ୍ଟ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ତାକୁ ମଝିରେ ମଝିରେ ତାକୁ ଟିକେ ଟିକେ ଲଉଟେଇବେ, ଗୋଟା ଗୋଟା କରିକି ଦେବେ, ନହେଲେ ଏକାଠି ଲାଗି ଗଲେ ଲାଲ ଲାଲ ହେବନି। ଦେଖନ୍ତୁ ମୋର କେମିତି ଭଜା ଲାଲ ଲାଲ ହେଇଗଲାଣି। ଏଥର ମୋର ରେଡ଼ି ହେଇଗଲା।